నమామి ప్రాచి నమామి నది మాతృక నమామి ప్రాచి నమామి నది మాతృక ఏ పవిత్ర ప్రాచీ నదీ కూలరే ଆପଣ ମାନେ ଦେଖୁଛନ୍ତି ଗୋପ ବ୍ଲକ ଅନ୍ତର୍ଗତ ଯେ ପଞ୍ଚସଖା ମଧ୍ୟରୁ ବୟୋଜ୍ୟେଷ୍ଠ ସାଧକ ଯିଏ ହେଉଛନ୍ତି ବଳରାମ ଦାସ, ଯାହାଙ୍କ ମାର୍ଗଦର୍ଶନରେ ଦାଣ୍ଡି ରାମାୟଣ ଲକ୍ଷ୍ମୀ ପୁରାଣ ଭଳି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପୁସ୍ତକ ଲେଖାଯାଇଥିଲା, ତାଙ୍କର ଜନ୍ମସ୍ଥାନ ଆଜି ଏରବଙ୍ଗରେ ଆମେ ଠିଆ ହେଇଛୁ। ଏ ମାଟି ହେଉଛି ପବିତ୍ର ମାଟି, ପଞ୍ଚସଖାଙ୍କ ଭିତରୁ ବୟୋଜ୍ୟେଷ୍ଠ ବଳରାମ ଦାସଙ୍କର ମାଟି। ଏହି ପ୍ରାଚୀ ନଦୀ କୂଳରେ ଆମେ ଆଜି ଆସି ପହଞ୍ଚୁଛୁ ଗୋ ବ୍ଲକ ଅନ୍ତର୍ଗତ ଏରବଙ୍ଗ, ଯାହାକି ଗୋଟିଏ ପବିତ୍ର କ୍ଷେତ୍ର ପଞ୍ଚସଖା ମଧ୍ୟରୁ, ଯେ ସବୁଠାରୁ ବଡ଼ ସଖା ଶ୍ରୀ ବଳରାମ ଦାସଙ୍କର ବଳରାମଜୀଉ ଏଇ ମନ୍ଦିର, ଯାହାକି ତାଙ୍କର ଜନ୍ମସ୍ଥାନ। ଇଏ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଏ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ ଯେ ଶ୍ରୀ ବଳରାମ ଦାସ ନିଜେ ଏଇ ମନ୍ଦିରକୁ ସ୍ଥାପନା କରିଥିଲେ। ତେଣୁ ସେ ବଳରାମ ଦାସ ଯେ ପଞ୍ଚସଖା ମଧ୍ୟରୁ ଅଗ୍ରଗଣ୍ୟ, ତାଙ୍କୁ ଆମେ ପ୍ରଣାମ କରୁଛୁ, ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରଣାମ କରୁଛୁ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପଞ୍ଚସଖା ମଧ୍ୟରୁ ଯେ ଅଗ୍ରଗଣ୍ୟ ସଖା ବଳରାମ ଦାସଙ୍କର ଜନ୍ମପୀଠ, ଏଇ ପୀଠ ବିଷୟରେ ଆମେ ଚାହିଁବୁ ଯେ ବ୍ରାହ୍ମଣ ଦେବତା ସେ କିଛି କହିବେ। ଏ ଦେଖନ୍ତୁ ପବିତ୍ର ଏରବଙ୍ଗର ଇଏ ବଳରାମ ଦାସଙ୍କର ଜନ୍ମପୀଠ। ଏ ପୀଠ ଅତ୍ୟନ୍ତ ପ୍ରାଚୀନ କୀର୍ତ୍ତିରାଜରେ ପ୍ରସିଦ୍ଧି ଲାଭ କରିଅଛି। ସେ ବଳରାମ ଦାସଙ୍କର ଏ ପୀଠରେ ତାଙ୍କ ହାତ ତିଆରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ମନ୍ଦିର ଅଛି, ପରବର୍ତ୍ତୀ କାଳରେ ତା ବଳରାମଜୀଉ ମନ୍ଦିର ରୂପରେ ଏ ବିଶ୍ୱବିଖ୍ୟାତ। ସେଇ ମନ୍ଦିରରେ ଆମେ ଆଜି ଜାଣିନେବା କ'ଣ ବଳରାମ ଦାସଙ୍କର କିମ୍ବଦନ୍ତୀ ଜନ୍ମବୃତ୍ତାନ୍ତ ଐତିହ୍ୟ ଅଛି, ସେ ବିଷୟରେ ଆମକୁ ଏଇ ବଳରାମ ଦାସଙ୍କର ଯେଉଁ ସ୍ମୃତି କମିଟି ଏଠି ଗଢ଼ାଯାଇଛି, ତା'ର ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ନାଁଟା ଆଉଥରେ କହିବେ? ଭାଗିରଥ ନାୟକ। ଆଜ୍ଞା, ଆପଣ କୁହନ୍ତୁ କ'ଣ ଘଟଣା ଅଛି ବଳରାମ ଦାସଙ୍କର ପୀଠ ସହିତ, ଐତିହ୍ୟ କିମ୍ବଦନ୍ତୀ ଲୋକକଥା କ'ଣ ଆସୁତ ଅଛି ସେ ବିଷୟରେ କିଛି କୁହନ୍ତୁ। ବଳରାମ ଦାସଙ୍କର ଏରବଙ୍ଗ ମାଟି ହେଉଛି ଜନ୍ମପୀଠ, ସେଇଠି ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାଁ ହେଉଛି ସୋମନାଥ ମହାପାତ୍ର, ମାତାଙ୍କ ନାଁ ମନୋମାୟା ଦେବୀ। 1470 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ଓଡ଼ିଶା ସରକାର ଏହାକୁ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଏଠି ତାଙ୍କର ଶ୍ରାଦ୍ଧବାର୍ଷିକୀ ଓଡ଼ିଶା ସରକାର ଏବଂ ଏଠି ଗଢ଼ାଯାଇଥିବା ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି କମିଟିର ମାଧ୍ୟମରେ ଏବଂ ଏରବଙ୍ଗ ଲୋକଙ୍କର ସହଯୋଗରେ ଏଠି ଗଢ଼ା ହେଉଛି। ଏହାକୁ ସରକାର ଟୁରିଜିମ୍ର ମାନ୍ୟତା ଦେଇଛନ୍ତି। ଦେବୀ ପ୍ରସାଦ ମିଶ୍ର ଏଠି ଆସି ଫଳକୁ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏଠି ତାଙ୍କର ମୂର୍ତ୍ତି ବି ପ୍ରତିଷ୍ଠା କରାଯାଇଛି। ଏଠୁ ଅନତି ଦୂରରେ 1 କିଲୋମିଟର ଦୂରରେ ପୁଷ୍ପଭଦ୍ରା ନଦୀ ତଟରେ ତାଙ୍କର ସମାଧିପୀଠ ଅଛି, ଯେଉଁ ସମାଧିପୀଠକୁ ଲକ୍ଷ୍ମୀନାରାୟଣ ନିଜେ ଆସିଥିଲେ। ଆଉ ସେମିତି ଦିନକର କଥା, ସେ ସମୟରେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ଥିଲା, ବେଦ ଉପନିଷଦ ରାମାୟଣ ପଢ଼ିବାର ଅଧିକାର ଶୂଦ୍ର ଲୋକମାନଙ୍କୁ ଦିଆଯାଉନଥିଲା। ଯେହେତୁ ବଳରାମ ଦାସ ଶୂଦ୍ର ଥିଲେ, ସେ ଦାସ ଥିଲେ ବି ସେ ଯେତେବେଳେ ଦୀକ୍ଷା ଗ୍ରହଣ କରିବା ପରେ ତାଙ୍କର ସାଙ୍ଗିଆ ଦାସ ହୋଇଥିଲା। ଯେତେବେଳେ ସେ ତାଙ୍କୁ ବେଦ ଉପନିଷଦ ପଢ଼ିବାର ସୁଯୋଗ ନଥିଲା, ସେ ବ୍ରାହ୍ମଣ ସଭା ମଧ୍ୟରେ ଲୁଚିକି ଆସି ବେଦ ପାଠ ଶ୍ରବଣ କରୁଥିଲେ। ଜଣେ ଧରା ପଡ଼ିଗଲେ ଜଣଙ୍କ ହାତରେ, ତାଙ୍କୁ ଯେତେବେଳେ ବାଡ଼ିଆ ପିଠା ପାଟିତୁଣ୍ଡ କରିବାକୁ ବସିଲେ, କହିଲେ ତୁମର କ'ଣ ଅଲୌକିକ ସାଧନା ଅଛି କୁହ। ସେ କହିଲେ ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ବେଦାନ୍ତ କହିବ। ସେଠି ଜଡ଼ା ହରିଦାସ ବୋଲି ଜଣେ ବସିଥିଲା, ସେ ତା କାନକୁ ଶୁଭେନି, ସେ କଥା କହିପାରେନି। ତେଣୁ ଯେତେବେଳେ ସେ ତା ମୁଣ୍ଡ ଉପରେ ହାତଟି ରଖିଦେଲେ, ସେ ଅନର୍ଗଳ ଭାବରେ ବେଦାନ୍ତ କହିଲା। ଏମିତି ଅନେକ ଅଲୌକିକ ପ୍ରତିଭା ବଳରାମ ଦାସଙ୍କ ପାଖରେ ଲୁଚି ରହିଥିଲା। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯାହା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ନାମରେ ପ୍ରସିଦ୍ଧ। କେତେକ କୁହନ୍ତି ସେ ଦାଣ୍ଡରେ ବୋଲା ହୋଇଥିଲା, ଦାଣ୍ଡରେ ଲେଖା ହୋଇଥିଲା ବୋଲି ଦାଣ୍ଡି ରାମାୟଣ। ଆଉ କେତେଜଣ କୁହନ୍ତି ସେ ଜଗମୋହନରେ ବସି ସେ ରାମାୟଣଟି ଲେଖିଥିବାରୁ ତା ନାଁ ଜଗମୋହନ ରାମାୟଣ, ଯାହା ହେଉଛି ପ୍ରାନ୍ତୀୟ ଭାଷାରେ ପ୍ରଥମ ରାମାୟଣ ଓଡ଼ିଆ ଭାଷାରେ ସେ ଲେଖିଥିଲେ। ତାପରେ ଲକ୍ଷ୍ମୀପୁରାଣ, ଯାହା ଓଡ଼ିଶାର ଘରେ ଘରେ ସୁପରିଚିତ, ଯାହାକୁ ମାଣବସା ଲକ୍ଷ୍ମୀପୁରାଣ ବୋଲି ତାକୁ ଲେଖିଥିଲେ। ତାପରେ ଉଦ୍ଧବ ଗୀତା, ଛତିଶଗୁପ୍ତ ଗୀତା, ଭାବସମୁଦ୍ର, ବଉଳାଗାଈ ଗୀତ, କାନ୍ତ କୋଇଲି, ତାପରେ ଆମର କମଳଲୋଚନ ଚୌତିଶା, ଯେଉଁମାନେ ପିଲାମାନେ ଚାଟଶାଳୀରେ ସେ ସମୟରେ ପଢ଼ନ୍ତି, ତାକୁ ମଧ୍ୟ ଲେଖିଥିଲେ। ଏମିତି ଅନେକ ଲେଖା ତାଙ୍କ ଭିତରେ ଲେଖା ହୋଇଛି, ସେମାନେ ରଚନା କରିଛନ୍ତି। ତେଣୁ ଏଇଠି ସେ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ ବଳରାମଜୀଉ ମନ୍ଦିର, ଏହା ପ୍ରଥମେ ବଳରାମଜୀଉ ମନ୍ଦିର ଥିଲା, ଗୋଟେ ଛୋଟିଆ ଦଧିବାମନଜୀଉ ମୂର୍ତ୍ତି ଏଠି ପ୍ରତିଷ୍ଠା ହୋଇଥିଲେ, ଏଠୁ ଦହି ପଖାଳ ଭୋଗ ହୁଏ। ତାପରେ ଧୀରେ ଧୀରେ ଚତୁର୍ଦ୍ଧା ମୂର୍ତ୍ତିଟି ପ୍ରତିଷ୍ଠା କରାହେଲେ, ଆଉ କେବଳ ରଥଯାତ୍ରାଟେ ହିଁ ଏଠି କରାହୁଏନି। ଯେମିତି ଆମର
पडे नवकळेवर हुए एठी दारु विग्रह नूतन दारु विग्रह प्रतिष्ठा हुए ये पंडा माने जाई अध्या पणती काकटपुर मंगलांक पाखरे स्वप्ना देश पाई दारु छेदन करा हुए प्रति नियम जहा जेंती हुए सेठी एठी समस्त नीति नियम रे एरबंगरे प्रतिपालित हुए। तो दर्शक बंधु आपण माने जानिले एक क्षेत्र होची एक क्षेत्र होची ओडे गुप्त क्षेत्र एरबंगर एक क्षेत्र बलराम दास ते जन्म ग्रहण करथिले बलराम महापात्र सोमनाथ महापात्रंकर संतान से एबडे गोटे दिगवारिणी ओडिसा कोन विश्वर सृष्टि करचंदी जे जाति वंश सब एक समान नर और नारी एक समान मानव मात्र एक समान ए वार्ता देचंदी के ना बलराम दासंकर एई जन्मपीठरु से आह्वान देले जे जाति वंश सब एक समान समस्त जाति समस्त एक समस्त मानव एक समस्त नर और नारी एक सेई पई से लेखिले से समर श्रेष्ठ पुस्तक लक्ष्मी पुराण जा क्रांति आणिला ओडिसार नारी माध्यम रे जो कथा प्रधानमंत्री कहउचंदी जे स्वच्छ भारत अभियान से स्वच्छतार प्रतीक आमे माने मानवासा गुरुवार रे देखुचे से मानवासा गुरुवार रे केवळ घर स्वच्छता करा जाउची जा कि आम परिवार रो या गोटे विराट दिगंत दर्शउची पुणी नारी मानंकु अधिकार दबा एवं श्रेया चंडाळिनकु समता दबा लक्ष्मी मां ठाकुरानीकु तांको घरे स्थापना करेबा ये देखौची आ ब्राह्मण चंडाळ समस्ते समान एई कथा दर्शउची कि ना एरबंग ए माटी तणे माटी को आमे प्रणाम करूचु ए पवित्र माटी रे आमे आह्वान देबु जे समस्ते आसिकरी एई बलराम दासंकर ए गादी ए जन्मस्थान बलराम जी को दर्शन करंतु। नमामि प्राची नमामि नदी मातरम नमामि प्राची नमामि नदी मातरम हर हर प्राची घर घर प्राची हर हर प्राची घर घर प्राची हर हर प्राची घर घर प्राची समस्त आनंद एक बार हरी बोलो।